ସମନ୍ୱୟ ମୁଖ୍ୟତଃ ହର୍ମୋନ୍ ଦ୍ୱାରା ଶରୀରର ରାସାୟନିକ ସମନ୍ୱୟ ସମ୍ଭବ ହୋଇଥାଏ। ଆମ ଶରୀରରେ ଦୁଇ ପ୍ରକାର ଗ୍ରନ୍ଥି ରହିଛି, ଯଥା ବହିଃସ୍ରାବୀ ଓ ଅନ୍ତଃସ୍ରାବୀ। ବହିଃସ୍ରାବୀ ଗ୍ରନ୍ଥି ଲାଳ ଗ୍ରନ୍ଥି ଓ ଯକୃତ ଆଦି ଆମ ଶରୀରର ବହିଃସ୍ରାବୀ ଗ୍ରନ୍ଥି। ଏଥିରୁ ଏଞ୍ଜାଇମ୍ ଓ ଅନ୍ୟ କେତେକ ପଦାର୍ଥ କ୍ଷରିତ ହୁଏ। କ୍ଷରିତ ପଦାର୍ଥ ଗ୍ରନ୍ଥିର ନାଳ ଦେଇ ଗ୍ରନ୍ଥି ବାହାରକୁ ଆସେ। ରାସାୟନିକ ପ୍ରକ୍ରିୟାରେ ଭାଗ ନେବା ପରେ ମଧ୍ୟ ଏଞ୍ଜାଇମ୍ର ଗଠନରେ କିଛି ପରିବର୍ତ୍ତନ ହୁଏ ନାହିଁ ଏବଂ ଏହା ବାରମ୍ବାର ବ୍ୟବହୃତ ହୁଏ। ଅନ୍ତଃସ୍ରାବୀ ଗ୍ରନ୍ଥି କୋଷ ଗ୍ରନ୍ଥି ବା ପୀୟୁଷ ଗ୍ରନ୍ଥି ବା ପିଟ୍ୟୁଟାରୀ, ଥାଇରଏଡ୍ ବା ଗଳ ଗ୍ରନ୍ଥି ଓ ଅଧିବୃକ୍କ ଗ୍ରନ୍ଥି ବା ଏଡ୍ରିନାଲ ଇତ୍ୟାଦି ଆମ ଶରୀରର ଅନ୍ତଃସ୍ରାବୀ ଗ୍ରନ୍ଥି ବା ଅନାଳ ଗ୍ରନ୍ଥି। ଏଥିରୁ ହର୍ମୋନ୍ କ୍ଷରିତ ହୁଏ। ଏହି ଗ୍ରନ୍ଥିଗୁଡ଼ିକ ନାଳବିହୀନ, ତେଣୁ ସେଥିରୁ କ୍ଷରିତ ହର୍ମୋନ୍ ସିଧାସଳଖ ରକ୍ତରେ ମିଶେ। ରକ୍ତ ମାଧ୍ୟମରେ ହର୍ମୋନ୍ ଦୂର ସ୍ଥାନକୁ ଯାଇ ନିର୍ଦ୍ଦିଷ୍ଟ ଅଙ୍ଗ ବା ଟିସ୍ୟୁରେ କାର୍ଯ୍ୟ କରେ। କାର୍ଯ୍ୟ ସରିବା ପରେ ହର୍ମୋନ୍ ନଷ୍ଟ ହୋଇଯାଏ, ତେଣୁ ଏଞ୍ଜାଇମ୍ ପରି ହର୍ମୋନ୍ ବାରମ୍ବାର ବ୍ୟବହାର ଯୋଗ୍ୟ ନୁହେଁ। ସାରଣୀ 1 ବହିଃସ୍ରାବୀ ଗ୍ରନ୍ଥି ଓ ଅନ୍ତଃସ୍ରାବୀ ଗ୍ରନ୍ଥି ମଧ୍ୟରେ ପ୍ରଭେଦ। ବହିଃସ୍ରାବୀ ଗ୍ରନ୍ଥି ଏଥିରୁ ଏଞ୍ଜାଇମ୍ ଓ ଅନ୍ୟ ପଦାର୍ଥ କ୍ଷରିତ ହୁଏ। ଅନ୍ତଃସ୍ରାବୀ ଗ୍ରନ୍ଥି ଏଥିରୁ ହର୍ମୋନ୍ କ୍ଷରିତ ହୁଏ। କ୍ଷରିତ ପଦାର୍ଥ ନିର୍ଦ୍ଦିଷ୍ଟ ନାଳ ଦେଇ ଗ୍ରନ୍ଥି ବାହାରକୁ ଆସେ। ଉଦାହରଣ ଲାଳ ଗ୍ରନ୍ଥି, ଯକୃତ ଇତ୍ୟାଦି। କ୍ଷରିତ ହର୍ମୋନ୍ ସିଧାସଳଖ ରକ୍ତରେ ମିଶେ। ଉଦାହରଣ ପିଟ୍ୟୁଟାରୀ, ଥାଇରଏଡ୍ ଇତ୍ୟାଦି। ସାରଣୀ 2 ଏଞ୍ଜାଇମ୍ ଓ ହର୍ମୋନ୍ ମଧ୍ୟରେ ପ୍ରଭେଦ। ଏଞ୍ଜାଇମ୍ ବହିଃସ୍ରାବୀ ଗ୍ରନ୍ଥିରୁ କ୍ଷରିତ ହୁଏ। ହର୍ମୋନ୍ ଅନ୍ତଃସ୍ରାବୀ ଗ୍ରନ୍ଥିରୁ କ୍ଷରିତ ହୁଏ। ରାସାୟନିକ ପ୍ରକ୍ରିୟା ପରେ ଏଞ୍ଜାଇମ୍ର ଗଠନରେ କୌଣସି ପରିବର୍ତ୍ତନ ହୁଏ ନାହିଁ, ତେଣୁ ଏହା ବାରମ୍ବାର ବ୍ୟବହାର ହୁଏ। ଉଦାହରଣ ଲାଳରେ ଥିବା ଟାୟାଲିନ୍। ନିର୍ଦ୍ଦିଷ୍ଟ କାର୍ଯ୍ୟ ସରିବା ପରେ ହର୍ମୋନ୍ ନଷ୍ଟ ହୋଇଯାଏ, ତେଣୁ ଏହା ଥରେ ମାତ୍ର କାର୍ଯ୍ୟକ୍ଷମ। ଉଦାହରଣ ଥାଇରଏଡ୍ ଗ୍ରନ୍ଥିରୁ କ୍ଷରିତ ଥାଇରୋକ୍ସିନ୍। ସମନ୍ୱୟ ପଦ୍ଧତି ଆମ ଶରୀରର ବିଭିନ୍ନ ଅଙ୍ଗ ସଂସ୍ଥାନର ନିୟନ୍ତ୍ରଣ ଏବଂ ସେଗୁଡ଼ିକ ମଧ୍ୟରେ ସମନ୍ୱୟ ରକ୍ଷା ପାଇଁ ଦୁଇ ପ୍ରକାର ପଦ୍ଧତି ରହିଛି, ଯଥା ସ୍ନାୟବିକ ପଦ୍ଧତି ଏବଂ ରାସାୟନିକ ପଦ୍ଧତି। ସ୍ନାୟବିକ ପଦ୍ଧତିରେ ସ୍ନାୟୁକୋଷ ମାଧ୍ୟମରେ ଖବର ବିଦ୍ୟୁତ୍ ରାସାୟନିକ କ୍ରିୟା ଦ୍ୱାରା ସଞ୍ଚାଳିତ ହୁଏ। ରାସାୟନିକ ପଦ୍ଧତିରେ ଅନ୍ତଃସ୍ରାବୀ ଗ୍ରନ୍ଥିରୁ କ୍ଷରିତ ବିଭିନ୍ନ ହର୍ମୋନ୍ ଦ୍ୱାରା ବାର୍ତ୍ତା ପ୍ରସାରିତ ହୁଏ। ତେଣୁ ସ୍ନାୟବିକ ପଦ୍ଧତିର କାର୍ଯ୍ୟ ତୁରନ୍ତ ହେଉଥିବା ବେଳେ ରାସାୟନିକ ପଦ୍ଧତିର କାର୍ଯ୍ୟ ମନ୍ଥର ଭାବେ ହୋଇଥାଏ।